ବହୁତ ବହୁତ ବ୍ୟକ୍ତିଗତ ଭାବେ ବହୁତ ଆନନ୍ଦିତ। ଇଏ ହେଉଛି ବାଜିରାଉତ ମାଟି ଭୁବନ। ଏଠି ଆଜି ଯେଉଁ ନନ୍ଦୀଘୋଷ ରଥ ଚକ ଏଠି ଆସି ପହଞ୍ଚି ତାକୁ ଭୁବନରେ ମୁଁ ଦେଖୁଛି ସମସ୍ତ ବର୍ଗର ସମସ୍ତ ଭକ୍ତ ଆଜି ଏକଜୁଟ ହୋଇଛନ୍ତି। ଏଠି ଦଳ କଥା ନାହିଁ, ଦଳଗତ ନିର୍ବିଶେଷରେ ସମସ୍ତ ବର୍ଗର ସମସ୍ତେ ମିଳିମିଶି କିଭଳି ଭାବରେ ଏ ମହାପ୍ରଭୁଙ୍କର ଯେଉଁ ଚକକୁ ସ୍ୱାଗତ କରିବେ ସେଥିପାଇଁ ସମସ୍ତେ ଆଜି ଏଠି ଏକତ୍ରିତ ଅଛନ୍ତି। ମୁଁ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ କୁମାର ସାହୁ, ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଏବଂ ଭୁବନ ନଗରପାଳ। ବହୁତ ଦିନରୁ ଭୁବନ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆପ୍ଲାଏ କରିଥିଲେ ରଥ ଚକ ପାଇଁ, ତାହା ଆଜି ଭୁବନରେ ଆସି ପହଞ୍ଚୁଛି ଏବଂ ଭୁବନବାସୀ ସମସ୍ତେ ଏଥିରେ ପୂର୍ଣ୍ଣ ସହଯୋଗ କରିବେ। ସମସ୍ତ ଜଗନ୍ନାଥ ପ୍ରେମୀ ସମସ୍ତ ଭୁବନବାସୀ ଏଥିରେ ପୂର୍ଣ୍ଣ ସହଯୋଗ କରି ରଥଟିକୁ ଶୋଭାଯାତ୍ରା ଚକଟିକୁ ଶୋଭାଯାତ୍ରା ନେଇ ବୃଦ୍ଧେଶ୍ୱର ମନ୍ଦିରରେ ରଖାଯିବ। ବଡ଼ ସୌଭାଗ୍ୟର ଦିନ ଆଜି, ବହୁତ ଦିନର ଆକାଂକ୍ଷା ଆଜି ଭଗବାନ ଜଗତର ନାଥ ଜଗନ୍ନାଥ ଆମର ଆଶା ପୂରଣ କରିଛନ୍ତି ଏବଂ ଏଥିପାଇଁ ଏ ଯେଉଁ ଆଜି ଭଗବାନ ଜଗନ୍ନାଥଙ୍କର ଯେଉଁ ଦିବ୍ୟ ନନ୍ଦୀଘୋଷ ରଥର ଯେଉଁ ଚକ ଗୋଟିଏ କୃପା କରିଛନ୍ତି ଭୁବନ ଜଗନ୍ନାଥ ମନ୍ଦିର ପାଇଁ, ସେଥିପାଇଁ ପ୍ରଭୁଙ୍କ କତିରେ ମୋର କୋଟି କୋଟି ପ୍ରଣାମ। ଏବଂ जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।